କ'ଣ କହୁଛୁ କ'ଣ କାଦ ଦେଉଛୁ କହିଲୁ କ'ଣ କହୁଛୁ କ'ଣ କହୁଛୁ ନା ଡେଲି ଯାଇକି ମୋତେ ଦେଖେଇବ ଯାଅ ଯାଅ ମୁଁ ଫୋନ୍ କରିଦେବୁ ମୋ ଶାଳା ପଶିଆଲେ କବାଟ କ'ଣ କ'ଣ କହୁଛୁ ବୁଝା କ'ଣ କିଛି କହୁନୁ ତୁ ଆଉ ରୋଷେଇ କ'ଣ ହବ କ'ଣ ଖାଇବୁ କ୍ଷୀର ଗୋଟେ ଧରିକି ଆସିବ ମାରିବ କ୍ଷୀର ଧରିକି ଯାଇକି କ'ଣ କରୁଛୁ ସିମା କାଟେ ନାଇଁ କି ଆଉ ଆମର ଆଜି ଭାତ ଆଜି ରୋଷେଇ ହବନି ଆଉ ସିମା ସିମା କରି ଖାଇକି ଶୋଇପଡ଼ିବ ଆଉ ରେଡ଼ି ରେଡ଼ି ଖାଲି ଖାଇବୁ ଖାଇବୁ ଟେନସନ୍ କ'ଣ ଖାଇବ ରାତି ଗଲେ ନାଇଁ କ'ଣ ଖାଇବନି ତାହେଲେ ବଞ୍ଚିବ ପରିବା ଖାଇ ଖାଲି ବିଜଳିଆ ଜାଳେ ପରିବା ଚିକେନ ପରିବା ଖାଇ ବିଜଳିଆ ଚିକେନ ବି ଖାଇ ବିଜଳିଆ ଆଉ କେତେ ଆଇଁଷ ଖାଇବୁ ଆଜି ସାଧା ଟିକେ ଖାଇଦେବା ଆଉ ଯାଉଛୁ କନେକ୍ଟ କରିବି ବହୁତ କଡ଼ା କାମ ବହୁତ କଡ଼ା ସେ ଚୁଟି ଗୁଡ଼ା ସବୁ ଉପୁଡ଼ି ଆଣିବ ପୂଜା କ'ଣ କରିବାକୁ ଦି ବଡ଼ आदर कहलो बुढ़ा मिल गया ओ इसको बूढ़ा मिल गया मैं बूढ़ा हूँ तू बुढ़ी है हाँ नहीं हमको मालूम है कौन बूढ़ा है कौन बुढ़ी है आम थोड़ी जी केन लागू दिया आपण टे कमेंट जणेबे नहीं निश्चिंत निश्चिंत राति शोब दिन बेले काली सकाले आज रात देखिए काल सका कमेंट कर कहे आम थोड़ी जन जाऊँगी तो बाया माया लोक सर जमीदिया वीडियो कर छाड़े व्यू बढ़ुनि कि ना कि वीडियो एडिटिंग कर बन छाड़े होनी खाली आम वीडियो रियल वीडियो कर छाड़े कि व्यू जाऊँगी ना जाऊनी हौ हौ गाधे पका जाऊँ काम